ଆଜି ଆମେ ଯିବା ଗୁପ୍ତେଶ୍ୱର। ସମସ୍ତେ ଜାଣିଥିବେ ଗୁପ୍ତେଶ୍ୱର କୋରାପୁଟରେ ଅବସ୍ଥିତ। ଗୁପ୍ତେଶ୍ୱର ହେଉଛି ମହାଦେବଙ୍କର ଏକ ପ୍ରାଚୀନ ମନ୍ଦିର। ଗୁପ୍ତେଶ୍ୱର ଯିବା ସମୟରେ ଆମକୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ଏହି ରାସ୍ତାଟି ସିଧା ଗୁପ୍ତେଶ୍ୱରକୁ ଯାଇଛି। ବହୁତ ସୁନ୍ଦର ରାସ୍ତା ଦେଇ ଆପଣମାନେ ଯାଇପାରିବେ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲେ। ମନ୍ଦିର ପାଖରେ ଗାଡ଼ି ପାର୍କ କରିସାରିଲୁଣି ଆମେ ଏବେ ଯିବୁ ମନ୍ଦିରକୁ। ମନ୍ଦିର ଯିବା ରାସ୍ତାରେ ଦୁଇ କଡ଼ରେ ଆପଣମାନେ ଏମିତି ଭୋଗ ଦୋକାନ, ବିଭିନ୍ନ ପ୍ରକାରର ଫୁଲ ଦୋକାନ ସବୁ ଦେଖିପାରିବେ। ଏ ରାସ୍ତା ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଥିବାରୁ ରାସ୍ତା ଟିକେ ଖରାପ ଅଛି। ଇଏ ହେଉଛନ୍ତି ଗଣେଶଙ୍କ ମନ୍ଦିର, ଆଉ ମା ଦୁର୍ଗା ବି ଏଠି ଅଛନ୍ତି, ମହାଦେବ ବି ଅଛନ୍ତି। ଏଠି ଆପଣମାନେ ଦର୍ଶନ କରି ମନ୍ଦିରକୁ ଯିବା ପାଇଁ ଯାତ୍ରା ଆରମ୍ଭ କରିବେ। ରାସ୍ତା ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ତ ରାସ୍ତା ଟିକେ ଖରାପ ଅଛି। କନଷ୍ଟ୍ରକ୍ସନ୍ କାମ ଆଗକୁ ଚାଲିଛି। ଏଠୁ ଆମେ ଚାଲିଲୁ, ଆସିକି ଆମେ ପହଞ୍ଚିଗଲୁ ମନ୍ଦିରର ସାମ୍ନାରେ। ଦେଖିପାରୁଥିବେ ମନ୍ଦିର ସାମ୍ନାରେ ବି କାମ ଚାଲିଛି। ମନ୍ଦିରକୁ ପାହାଚ ଚଢ଼ିବା ଆରମ୍ଭ ହେଲା। ବହୁତ ବାଟ ପାହାଚ ଚଢ଼ିକି ଯିବ। ପାହାଡ଼ ଉପରେ ଯେହେତୁ ମନ୍ଦିର ଅଛି, ଆଉ ଯେମିତିକି ନାଁ ହେଉଛି ଗୁପ୍ତେଶ୍ୱର ମନ୍ଦିର, ତ ମହାଦେବ ଗୁପ୍ତରେ ହିଁ ଥିବାରୁ ମନ୍ଦିରର ନାମ ଗୁପ୍ତେଶ୍ୱର ହୋଇଛି। ତ ଆମେ ଏଠୁ ଚାଲିଲୁ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏବେ ଆମେ ଯିବା ଗୁମ୍ଫା ଭିତରକୁ, ଯେଉଁଠିକି ମହାଦେବ ଆମର ଅଛନ୍ତି। ଗୁମ୍ଫା ଭିତରକୁ କ୍ୟାମେରା ସେମିତିରେ ତ ଆଲାଉ ନାହିଁ। ଦେଖିବା କେମିତି କ'ଣ ଟିକେ କରିକି ଫୋନ୍ଟିକୁ ନେଇକି ଯିବା। ଆମେ ବହୁତ ପଥରରେ ଯେହେତୁ କଟା ହେଇକି ସବୁ ପାହାଚ ହେଇଛି, ଟିକେ ସାବଧାନରେ ଚାଲିବେ, ହେଲେ ପଡ଼ିବାର ବହୁତ ଚାନ୍ସ ଅଛି। ଆଗରେ ମନ୍ଦିର ଅଛନ୍ତି, ମହାଦେବ ଅଛନ୍ତି। ପ୍ରଭୁଙ୍କ ଦର୍ଶନ ହେଲା। ହର ହର ମହାଦେବ। ଯେମିତିକି ମୁଁ କହିଥିଲି ଫୋନ୍ ଆଉ କ୍ୟାମେରା ଆଲାଉ ନାହିଁ। ଆପଣ ବି ଦେଖିପାରୁଥିବେ ସେଠି ବୋର୍ଡ଼ ଲାଗିଛି। ତ ଆମେ ପୂଜା ସାରି ଉପରକୁ ଆସିଲୁ। ଯେମିତି ଟିକେ ଫୋନ୍ ବାହାର କରି ଲୁଚେଇକି ଭିଡ଼ିଓ ଟିକେ କରିଦେଲୁ। ଦେଖିପାରୁଥିବେ ବହୁତ ପ୍ରାଚୀନ ଲିଙ୍ଗ। ପ୍ରଭୁଙ୍କ ବାହାରେ ଆସି ନମସ୍କାର କରୁଛୁ। ଏବେ ଯିବା ନଦୀ ପାଖକୁ। ଏଇଟା ହେଉଛି ଶବରୀ ନଦୀ, ଗୁପ୍ତ ଗଙ୍ଗା ବୋଲି ବି ଏହାକୁ କୁହାଯାଏ। ଏଠାରେ ନଈକି ଯିବାବେଳେ ସାଇଡ଼୍ରେ ପଡ଼ିବ ଆମର ଏଠି ଗଣେଶଙ୍କର ମନ୍ଦିର ଗୋଟେ ପଡ଼ିବ। ସବୁ ବିନାୟକ ଏଠାରେ ଅଛନ୍ତି, ବିରାଜମାନ ଅଛନ୍ତି। ଭିତରକୁ ଛାଡ଼ୁଥିଲେ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି ଭିତରକୁ ଯିବା